ଜୟ ଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍। ବିଳାସ ଦ୍ରବ୍ୟ ପିଲେ, ବିଳାସ ଦ୍ରବ୍ୟ ମାନେ କ'ଣ? ବିଳାସତା ପୂର୍ଣ୍ଣ ଆମ ଜୀବନ ଯାପନ କରିବା ପାଇଁ ଯେଉଁ ଯେଉଁ ଦ୍ରବ୍ୟ ଗୁଡ଼ିକ ଆମର ଆବଶ୍ୟକତା ହୋଇଥାଏ, ବା ଏଗୁଡ଼ାକ ନା ଜୀବନ ଧାରଣ ପାଇଁ ଅତି ଆବଶ୍ୟକ ଦ୍ରବ୍ୟ, ନା ଆମର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଅତି ଆବଶ୍ୟକ ଦ୍ରବ୍ୟ ହୋଇଥାଏ, କିଛି ପାଇଁ ଏଗୁଡ଼ାକ ଆବଶ୍ୟକ ନାହିଁ, କେବଳ ନିଜର ଅହମିକାକୁ ପ୍ରଦର୍ଶନ କରିବା ପାଇଁ, ଆମର ଅହଙ୍କାରକୁ ଯେ ଆମେ ଏତେ ବଡ଼ ଲୋକ, ଏଇ ଜିନିଷଟାକୁ ପ୍ରଦର୍ଶନ କରିବା ପାଇଁ ଆମେମାନେ ବହୁତ କ'ଣ ଲକ୍ଜୁରି ମେଣ୍ଟେନ୍ କରିଥାଏ, ବହୁତ ଏଇସବୁ ଜିନିଷ, ଏଇ କେତେଟା ଦ୍ରବ୍ୟ ଆମେମାନେ ପାଖରେ ରଖେ, ଯେଉଁ ଦ୍ରବ୍ୟଗୁଡ଼ିକ ଆମର ନା ଜୀବନ ଧାରଣ ପାଇଁ ଅତି ଆବଶ୍ୟକ, ନା ଆମର ଦକ୍ଷତା ବୃଦ୍ଧି ସେମାନେ କରନ୍ତି, କେବଳ ଲୋକ ଦେଖାଣିଆ ଯାହାକୁ ଆମେମାନେ କୁହେ, ସେ ସବୁ ଜିନିଷ ପିଲେ ବିଳାସ ଦ୍ରବ୍ୟର ଗୋଟେ ଗୋଟେ ଉଦାହରଣ ବୋଲି ଆମେମାନେ କହିପାରିବା। ଯେମିତିକା ଏଇଠି ପିଲେ ଲେଖା ହେଇଛି କ'ଣ, ଯେଉଁ ଦ୍ରବ୍ୟ ଓ ସେବା ଜୀବନ ଧାରଣ ପାଇଁ କିମ୍ବା କାର୍ଯ୍ୟଦକ୍ଷତା ପାଇଁ ବୃଦ୍ଧି ପାଇଁ ଆବଶ୍ୟକ ନହୋଇ କେବଳ ବ୍ୟକ୍ତିବିଶେଷଙ୍କ ଅହମିକାକୁ ସନ୍ତୁଷ୍ଟ କରିବା ଓ ସମ୍ପଦ ଏବଂ ଆଭିଜାତ୍ୟ ପ୍ରଦର୍ଶନ ଉଦ୍ଦେଶ୍ୟରେ ଉପଭୋଗ ହୁଏ, ତାହାକୁ ପିଲେ ବିଳାସ ଦ୍ରବ୍ୟ କୁହାଯାଏ। ବୁଝିହେଲା, କେବଳ ଆମ ସମ୍ପଦ ପୁଳେ ଅଛି, ଦେଖେଇ ହେବା ଯେଉଁଟା କୁହାଲି ଏକଦମ ସୋଫ୍ ଜିନିଷ ଗୁଡ଼ିକ, ସେସବୁ ଜିନିଷ ପିଲେ ଏହାର ଉଦାହରଣ ଗୋଟେ ଗୋଟେ ହେଇଥାଏ, ଯେଉଁଥିରେ ଆମର ସୁଦୃଶ୍ୟ ଅଟ୍ଟାଳିକା, ବହୁତ ବଡ଼ ବଡ଼ ଅଟ୍ଟାଳିକା ଯେଉଁଗୁଡ଼ାକ ସବୁ ରହିଛି ସେଇଟା ଆମର ମାନେ ପୁରା ଏଇଠି ତୁମେ ଦେଖ, ତୁମକୁ ଦେଖାଉଛି ମୁଁ, ଏଇଠି ଯେଉଁ ଦେଖୁଛ ତୁମେ ପୁରା ବିରାଟ ବଡ଼ କ'ଣ ରହିଛି, ମହଲ ଭଳିଆ ଘର ପିଲେ ରହିଛି, ଏଇଟା ଆମ ବଞ୍ଚି ରହିବା ପାଇଁ ଅତି ଆବଶ୍ୟକ ନୁହେଁ ଗୋଟେ ଲୋକର, ତଥାପି ପିଲେ ଲୋକମାନେ ଏଇଟା କରନ୍ତି, ମୋର ଏଇଭଳି ଘର ଅଛି, ବା ଆମେମାନେ କହିପାରିବା ଗୋଟେ ମାଆ ଜଣେ ପିନ୍ଧିଛନ୍ତି ହୀରାର ହାର, ହୀରାର ହାରଟା ପିଲେ ତୁମେ ଜୀବନର କୌଣସି ଆବଶ୍ୟକତା ପୂରଣ କରିବା ପାଇଁ ମାନେ ଉପଭୋଗ କରାଯାଏନି, ତା'ର ଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ନାହିଁ, କେବଳ ଦେଖେଇ ହେବା ପାଇଁ, ବା ତୁମେମାନେ ଦେଖିବ ଝିଅମାନେ ପୁଅମାନେ ମଧ୍ୟ ନିଜର ବେଶ ପୋଷାକ ପ୍ରାୟ ସବୁ ବହୁତ ପିଲେ ଆଡ଼ମ୍ବର ଯୁକ୍ତ ସେମାନେ କରୁଥାନ୍ତି। ବୁଝିହେଲା, ଅନେକ ଅସଂଖ୍ୟ ତାଙ୍କର ସବୁ ଡ୍ରେସ୍ ଗୁଡ଼ା ଥାଏ, ଝିଅମାନଙ୍କର ଦେଖିବ ଯେତେଟା ଫଙ୍କସନ୍ ହେବ ତାଙ୍କର ସେତେଟା ଡ୍ରେସ୍ ଦରକାର, ଯେତେଟା। ମୋର ଜଣେ ମନେ ଅଛି, ଆମର ଜଣେ ମ୍ୟାଡ଼ାମ୍ ଥିଲେ, ଯେତେବେଳେ ସ୍କୁଲ ୟୁନିଫର୍ମ ହୋଇନଥିଲା ସେତେବେଳେ ମାନେ କୁହନ୍ତି, ଆମେ ତ ସେଇଟା ଦେଖିନା, ଆମବେଳେ ସବୁ ସ୍କୁଲରେ ଟିଚର୍ମାନଙ୍କର ୟୁନିଫର୍ମ ହୋଇଯାଇଥିଲା, ତ କୁହନ୍ତି ଯେ ତାଙ୍କର ସବୁଦିନ ଅଲଗା ଅଲଗା ଡ୍ରେସ୍, ମାନେ ମାସକୁ 30 ଦିନ ସେ 30ଟା ଡ୍ରେସ୍ ପିନ୍ଧିବେ, କୌଣସି ଡ୍ରେସ୍ରେ ରିପିଟ୍ କରନ୍ତିନି। ଏବେ ବି ପିଲେ ଏଇଭଳି ଅନେକ ଲୋକ ଅଛନ୍ତି ଯେ ଗୋଟେ ଡ୍ରେସ୍ ଥରେ ପିନ୍ଧିଲା ପରେ ଆଉ ତାକୁ ୟୁଜ୍ କରନ୍ତି ନାହିଁ। ବୁଝିପାରୁଛ, ଏମିତି ବହୁତ ସାରା ଅନଲାଇନ୍ରେ ତୁମେ ଟିଚର୍ମାନଙ୍କୁ ଦେଖୁଥିବ ଯେଉଁମାନେ କୁହନ୍ତି ଯେ ମୁଁ ଡ୍ରେସ୍ ରିପିଟ୍ କରେନି, ହେଲା ମୋତେ ତ ଦେଖୁଥିବ ମୋର ଏଇ ଗୋଟିଏ କଲର୍ ସାର୍ଟ ଅଛି ଆଉ ମୁଁ ଏହାକୁ ସବୁବେଳେ ପିନ୍ଧିବୁ ପଢ଼େଇ ଦେଉଛି, ଆଉ ଅଛି ସାର୍ଟ ଅଛି, ଏମିତି ନୁହେଁ, ଏଇ କଲର୍ର ଆଉ ଗୋଟେ ଦୁଇଟା ସାର୍ଟ ବି ଅଛି ଯେଉଁଟା ତୁମକୁ ଲାଗୁଥିବ ନାହିଁ ଗୋଟିଏ ସାର୍ଟ, ବା ମୁଁ ମ୍ୟାକ୍ସିମମ୍ ହ୍ୱାଇଟ୍ର ଯେଉଁ ଧୋତି ପଞ୍ଜାବୀ ପିନ୍ଧେ, ବହୁତ ସାରା ଅଛି, କିନ୍ତୁ ଏମିତି ନୁହେଁ ଯେ ସୋ ପାଇଁ ମୁଁ ପିଲା କେବେ ଏମିତି ଜିନିଷ କରେନି। ଏଇ ଚଷମା ତୁମେ ଦେଖିଥିବ ଯେବେଠୁ ମୋ ଭିଡ଼ିଓ ଷ୍ଟାର୍ଟ ହେଇଛି, ଏଇ ଗୋଟେ ଚଷମା, ଏଇ ଘଣ୍ଟାଟା ପିଲେ ସେଇ ଗୋଟିଏ ଘଣ୍ଟା ଯେଉଁଟା ମୁଁ ସବୁବେଳେ ପିନ୍ଧେ, ଆଉ ଏଇଟା ସବୁବେଳେ ପିନ୍ଧିବି, ମୋତେ ମୋ ମାନେ ଏଇ ଘଣ୍ଟାର ଇତିହାସ ପିଲେ ବହୁତ ରହିଛି, ହେଲା ଗୋଟେ ବିରାଟ ବଡ଼ ଭଲ ପାଇବାର ପ୍ରତୀକ ଏଇଟା ମୋ ଘଣ୍ଟା। ମୋ ଭଉଣୀ, ଦୁଇ ଜଣ ଭଉଣୀ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ଆଉ ମୋର ଯିଏ ମୋ ଉପରେ ଯେଉଁ ଭଉଣୀ ଅଛି ସାନ୍ନାନୀ ମୋର, ସିଏ ଯେତେବେଳେ ଆମେମାନେ ରହୁଥିଲୁ ଭୁବନେଶ୍ୱରରେ, ସେ ଟିଉସନ୍ କରୁଥିଲା, ଟିଉସନ୍ କରିକି ତାକୁ ଟିଉସନ୍ ଫି ସେତେବେଳେ ମିଳେ 700-800 ଟଙ୍କା ଏମିତି ମିଳେ, ସେଥିରୁ ସିଏ ରହୁଥିଲା ମୋର ମନେ, ସେ 400 ଟଙ୍କା ନା 500 ଟଙ୍କା ସେ ରଖେ ଠାକୁରଙ୍କ ପାଇଁ, ମାନେ ସତ୍ସଙ୍ଗରେ ଖର୍ଚ୍ଚ କରିବା ପାଇଁ, ବା ଏଇଭଳି ତା ମୁଣ୍ଡରେ ସବୁ ଧାରଣା ଥାଏ, ପୁରା ପୁରା ଏକଦମ ଠାକୁରଙ୍କ ପାଇଁ ସେ ରଖେ, ଆଉ 300 ଟଙ୍କା ବା 400 ଟଙ୍କା ସିଏ ମୋ ପାଇଁ ରଖେ, ହେଲା। ତ ଏମିତି ରଖି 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 ସେତେବେଳେ ସିଏ ମାନେ ଏଇ ଘଣ୍ଟାଟା ମୋତେ ସେ ଗିଫ୍ଟ ଦେଇଥିଲା, ତା ବାହାଘର ହୋଇଗଲା, ବାହାଘର ପରେ ସେ ମୋତେ ଏଇଟା ଦେଇଥିଲା, ତା'ର ସେଇ ପରିଶ୍ରମ କରି, ଏତେ ମାନେ ଦିନର ପରିଶ୍ରମ, ବର୍ଷ ଦେଢ଼ ବର୍ଷର ପରିଶ୍ରମ ସବୁଦିନ କରି କରି ମୋତେ ସେଇ ଘଣ୍ଟାଟା ଦେଇଥିଲା, ଆଉ ସେତେବେଳେ ପାଇଁ ବହୁତ ମାନେ 3700 ଟଙ୍କା ନା 3800 ଟଙ୍କା ପଡ଼ିଥିଲା, ମୋତେ କହିଥିଲା ତୋତେ 37 ବର୍ଷ ହେଲା ଯେ ମୋତେ ଆଉ କିଛି ଗିଫ୍ଟ ମାଗିବନି, ହେଲା। ତେଣୁ ମୋର ଦେଖେଇବା ନେଚର୍ ବା ସୋପ୍ ନେଚର୍ ପିଲେ ତୁମେ କେବେ ଦେଖିନଥିବ ଏଗୁଡ଼ା ସବୁ, ହେଲା, ମୋତେ ଭଲ ଲାଗେନି ଏସବୁ ଜିନିଷ ଗୁଡ଼ାକ। ତା'ପରେ ବହୁ ସଂଖ୍ୟାର ଚାକର ଚାକିରି ରଖିବା, ଦାସ ଦାସୀ ରଖିବା, କ'ଣ ଏଇଭଳିଆ ଗୋଟେ ଦ୍ରବ୍ୟର ଉଦାହରଣ ହୋଇପାରେ, ବା ଗୋଟେ ଷ୍ଟୁଡ଼େଣ୍ଟ ପାଇଁ କ'ଣ ଛାତ୍ର ପାଇଁ ଗୋଟେ ମୋଟର କାର୍, ବହୁତ ପିଲେ ଦେଖୁଥିବ ତୁମେ ବହୁତ ଜାଗାରେ,
ଯେ ଷ୍ଟୁଡେଣ୍ଟମାନଙ୍କୁ ବାପା ମାଆ ମାନେ ତାଙ୍କର କାର୍ରେ ନେଇକି ସେମାନେ ସ୍କୁଲ ଛାଡ଼ନ୍ତି, ଯେଉଁଟା ପିଲେ ବହୁତ ଖରାପ ଜିନିଷ। ପିଲାମାନେ ଯେଉଁମାନେ ଯେତେବେଳେ ଆମେ ଛାତ୍ର ଜୀବନରେ ଥାଏ ସେତେବେଳେ ଆମର ସବୁ ଆବଶ୍ୟକତା ଗୁଡ଼ିକ ବାପା ମାଆ ମାନେ ପୂରଣ କରିବାଟା ଉଚିତ ନୁହଁ, ହେଲା। କିଛି ସ୍ଥଗିତ ରଖିବା ଦରକାର, ଯେଉଁଟାକୁ ଅତି ଆବଶ୍ୟକତା ଆମକୁ ଏକଦମ ଦେବା ଦରକାର। ଆଉ ଷ୍ଟୁଡେଣ୍ଟ ଲାଇଫରେ ହିଁ ଏସବୁ ଜିନିଷ ଶିଖିବା ଦରକାର। ମୋର ଗୋଟେ ପିଲାଟେ ପାଠ ପଢ଼ୁଥିଲା 10th class, ମୁଁ ତାଙ୍କ ଘରକୁ ଯାଇଥିଲି। ତା ବାପା ଭଲ ଜବ୍ କରୁଛନ୍ତି, ଲକ୍ଷେ ଦେଢ଼ ଲକ୍ଷ ହେଲା ସେ ମାନେ ଇନକମ୍ କରୁଛନ୍ତି। ତାଙ୍କୁ ଭାରି ମାନେ ମାନେ ମୋତେ ଭଲ ଲାଗେନି, ଯାହା ପିଲାର ଦରକାର ସବୁ ସବୁଗୁଡ଼େ ତାକୁ ସେ ପୂରଣ କରାଯାଏ। ମୋବାଇଲ ଫୋନ୍ ଦରକାର, ମୋବାଇଲ ଆସିଲା। କମ୍ପ୍ୟୁଟର ଦରକାର, କମ୍ପ୍ୟୁଟର ଆସିଲା। ଏଇଟାକୁ ତ ଛାଡ଼, କମ୍ପ୍ୟୁଟର ତ ନିହାତି ଦରକାର ପିଲା ପଢ଼ିବା ପାଇଁ। ମୋବାଇଲ ଫୋନ୍ ଦିଆହେବ, ଖାତା ବହି, ଡ୍ରେସ୍ ଦେଖିବ, ଜୋତା ଦେଖିବ, ବହୁତ ସାରା, ବୁଝିପାରୁଛ, କେବଳ ପିଲାଙ୍କର ସୋପ ପାଇଁ, ହେଲା। ଆଉ ମୁଁ ତାକୁ କ'ଣ କରେ, ମଝିରେ ମଝିରେ ଆମ ଘରକୁ ନେଇଆସେ, ହେଲା। ପ୍ରାୟ ଶୁକ୍ରବାର ଦିନ ମୁଁ ତାକୁ ଡାକିଦେବି ଆମ ଘରକୁ, ସେ ଆସିବ। ଶୁକ୍ରବାର, ଶନିବାର, ରବିବାର ଦିନ ସେ 3 ମୋ ପାଖରେ ପଢ଼ିବ। ପୁରା ଏକଦମ ମିନିମମ୍ ଖାଦ୍ୟ, ମିନିମମ୍ ପୋଷାକ, ଯେତିକି ଯାହା ଦରକାର ସେତିକି। ତଳେ ଶୋଇବାକୁ ବି, ବେଡ଼୍ରେ ଶୋଇବିନି, ତଳେ ଶୋଇବି, ତଳେ ଶୋଇବ, ମାନେ ସବୁ ଜିନିଷଟା ଏଇ ବୟସରେ ଶିଖିବା ଦରକାର। ତେଣୁ ବିଳାସପୂର୍ଣ୍ଣ ଜୀବନଟା ଗୋଟେ ଛାତ୍ର ପାଇଁ ପିଲା ଆଦୌ ଆବଶ୍ୟକ ନୁହଁ, କାହା ପାଇଁ ତ ଆବଶ୍ୟକ ନୁହଁ, ଛାତ୍ର ପାଇଁ ପିଲା ଆବଶ୍ୟକ ନୁହଁ। ଆଚ୍ଛା, ଏତିକି ପିଲେ ତୁମେ ବିଳାସପୂର୍ଣ୍ଣ ଦ୍ରବ୍ୟ, ଏଇଟା ସରିଗଲା ଶ୍ରେଣୀ ବିଭାଗ କଥା। ନେକ୍ସଟ ପିଲେ ଉପସଂହାରରେ ତୁମେ କ'ଣ ଲେଖିବ? ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି 7978040449 ପାଇଁ, ବା ଡେସ୍କ୍ରିପ୍ସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ, ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରେ ତୁମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ, ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେମାନେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ଏହାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ, ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ, ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼୍ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା, ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି, କ୍ଲାସ୍ର ଲିଙ୍କ୍ଟାକୁ ସେମାନେ ଯିଏ କ୍ଲାସ୍ କରୁଛନ୍ତି। କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି, ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼, ତୁମମାନଙ୍କର ଅପେକ୍ଷାରେ ଏମାନେ ଅଛୁ। ତୁମମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦୁଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, 2-3 କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲାନି ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ। ଆଉ ତୁମର ପୁରା ଫିସ୍ଟା ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ, ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲେ ତୁମମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର୍ କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାରେ ଜାଣିପାରିବେ, ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ ଆମମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମମାନେ ଲେଖିବା ପାଇଁ ଯାଉଛେ, ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମମାନେ। ତେଣୁ ତୁମମାନେ ଯେମିତି କହିଲେ, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର, ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମମାନେ ପଢ଼ିପାରିବ, ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମାଆ ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା ଭକ୍ତି ସମ୍ମାନର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ, ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ୁଥିଲେ ରହିଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।